ଦୀପାଳୀଙ୍କ ଶଙ୍ଖ ଫୁଙ୍କା ରୋକି ପାରିବ ତୋ ହାତ? ଶଙ୍ଖର ମୁହଁକୁ ବନ୍ଦ କରିବ କି ଭଙ୍ଗା ହାତ? ଦୀପାଳୀ ଦାସକୁ ଟକ୍କର ଦେଇପାରିବେ ତ ତରୁଣ ପାଣ୍ଡେ? ଏଥର ହାତ ହଲିବ କି ଶଙ୍ଖ ବାଜିବ? ଦର୍ଶକ ବନ୍ଧୁ, ଶଙ୍ଖ ବାଜିବା ପାଇଁ ହେଲେ ହାତର ସାହାଯ୍ୟ ନିହାତି ଦରକାର। ବିନା ହାତରେ ଶଙ୍ଖ ବାଜିପାରିବନି। ହାତ ଦ୍ୱାରା ଶଙ୍ଖ ପାଟିକୁ ନ ଯିବା ଯାଏ ତାର ଶବ୍ଦ ମଧ୍ୟ ବାହାରିବନି। କିନ୍ତୁ ଏ ଶଙ୍ଖ ହେଉଛି ଶଙ୍ଖ ସାଇ ନବୀନ ପଟ୍ଟନାୟକଙ୍କର ଶଙ୍ଖ। ୟା କଥା ଟିକେ ଅଲଗା ଆଜ୍ଞା। ନବୀନଙ୍କ ଶଙ୍ଖକୁ ଶୁଖିଲାରେ ଥୋଇଦେଲେ ବି ସେ ଘାଇ ଘାଇ କରି ବାଜିବ। ତଥାପି ହାତ ଏଥର ନବୀନଙ୍କ ଶଙ୍ଖ ଫୁଙ୍କିବାକୁ ନ ଦେବା ପାଇଁ ପଣ କରିସାରିଛି। ଶଙ୍ଖ ଫୁଙ୍କା ବନ୍ଦ କରିବା ପାଇଁ ଆଉ ସହଯୋଗ କରିବନି ହାତ। ନବୀନ ପଟ୍ଟନାୟକ ଦୀପାଳୀଙ୍କ ହାତରେ ଯେଉଁ ଶଙ୍ଖ ଦେଇଛନ୍ତି, ସେ ଶଙ୍ଖକୁ ଗୋଡ଼େ ଗୋଡ଼େ ଜଗିବା ପାଇଁ ତରୁଣ ହାତ ଏବେ ଝାରସୁଗୁଡ଼ା ଆସୁଛନ୍ତି। ହାତ ଦଳିଆ ତରୁଣ ପାଣ୍ଡେଙ୍କୁ ଦୀପାଳୀଙ୍କ ଶଙ୍ଖ ଫୁଙ୍କା ବନ୍ଦ କରିବା ପାଇଁ ପଠାଇଛନ୍ତି। ସେପଟେ ବାପା ଛାଡ଼ି ଯାଇଥିବା ବିରାଟ ବଡ଼ ଶଙ୍ଖକୁ ଫୁଙ୍କିବା ପାଇଁ ଚାହିଁ ବସିଛନ୍ତି ନବଦାସଙ୍କ ଝିଅ। ନବଦାସ ଚାଲିଯିବା ପରେ ସେ ରଖିଥିବା ଶଙ୍ଖକୁ ଝିଅ ଦୀପାଳୀ ହାତରେ ଆଣି ଧରାଇ ଦେଇଛନ୍ତି ନବୀନ ପଟ୍ଟନାୟକ। ଶଙ୍ଖ ବଜାଇବାର କଳା କୌଶଳ ଶିକ୍ଷା ଦେଇ ଶଙ୍ଖକୁ ହାତରେ ଧରିବାର ବାଗ ବତେଇ ଦୀପାଳୀଙ୍କୁ ରଣକ୍ଷେତ୍ରକୁ ପଠାଇଛନ୍ତି। ଆଉ ନବୀନ ବାବୁ ଯାହା ହାତରେ ଶଙ୍ଖ ଦିଅନ୍ତି, ସେମିତି ଶଙ୍ଖ ଦିଅନ୍ତିନି। ସେ ଶଙ୍ଖ ନାଦ କରେ ଯେ ସାରା ଓଡ଼ିଶା ପ୍ରକମ୍ପିତ ହୋଇଥାଏ। ତେଣୁ ଏଥର ଦୀପାଳୀ ଶଙ୍ଖ ଫୁଙ୍କିବା ଆଗରୁ ତାଙ୍କ ହାତକୁ ନିଜ ହାତରେ ଭିଡ଼ି ଧରିବେ ତରୁଣ ପାଣ୍ଡେ। ସେଥିପାଇଁ କଂଗ୍ରେସ ତରଫରୁ ତାଙ୍କୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ମଧ୍ୟ କରାଯାଇଛି। AICC ପକ୍ଷରୁ ତରୁଣ ପାଣ୍ଡେଙ୍କ ନାଁ ଘୋଷଣା ମଧ୍ୟ କରାଯାଇଛି। ଏବେ ଝାରସୁଗୁଡ଼ା ନିର୍ବାଚନୀ ମଇଦାନରେ BJD ସହିତ କଂଗ୍ରେସ ଆସି ପହଞ୍ଚି ଯାଇଛନ୍ତି। କେବଳ BJP ପକ୍ଷରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ଅପେକ୍ଷା। ନବଦାସ କଂଗ୍ରେସରେ ଥାଇ ନିଜ ହାତରେ ଭାତ ଖାଇବା ବେଳେ ଝାରସୁଗୁଡ଼ାରେ ଶଙ୍ଖ ବଜା ବନ୍ଦ ରହିଥିଲା। ଝାରସୁଗୁଡ଼ାକୁ କଂଗ୍ରେସର ଗଡ଼ କରି ରଖିଥିଲେ ନବଦାସ। ଚାରିଆଡ଼େ ଛାଇ ଯାଇଥିଲା ନବଦାସଙ୍କ ଲମ୍ବା ହାତ। ହେଲେ ନବଦାସ ନିଜ ହାତରେ ଶଙ୍ଖ ଧରିବା ପରଠାରୁ ଭାଙ୍ଗି ଯାଇଥିଲା କଂଗ୍ରେସର ହାତ। ଏବେ ଯାଇ ବି କଂଗ୍ରେସର ହାତ ଆଉ ଉଠିପାରୁନି। ନବଦାସ କିନ୍ତୁ ନିଜ ବଳରେ ଶଙ୍ଖ ବଜାଇ ସାରା ଓଡ଼ିଶାକୁ ମୁଖରିତ କରିଦେଉଥିଲେ। କିନ୍ତୁ ସେ ଚାଲିଯିବା ପରେ ତାଙ୍କ ଝିଅ ଏବେ ଶଙ୍ଖ ଫୁଙ୍କିବାର ଦାୟିତ୍ୱ ନେଇଛନ୍ତି। ଆଉ ସେପଟେ ଦୀପାଳୀଙ୍କ ଶଙ୍ଖ ଫୁଙ୍କା ବନ୍ଦ କରିବା ପାଇଁ ଝାରସୁଗୁଡ଼ା ଆସୁଛନ୍ତି ତରୁଣ ପାଣ୍ଡେ। ତେବେ ତରୁଣ ପାଣ୍ଡେ ଦୀପାଳୀଙ୍କ ଶଙ୍ଖ ଫୁଙ୍କା ବନ୍ଦ କରିପାରୁଛନ୍ତି କି ନାହିଁ ତା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୁର୍ବାତା ଡିଜିଟାଲ ଲାଇଭ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।